8 ବର୍ଷ ବୟସ୍କ ବାଳକର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ଏପରି ହୃଦୟ ବିଦାରକ ଘଟଣାଟି ଘଟିଥିଲା ଗତ ବୁଧବାର ରାତିରେ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ଅନ୍ତର୍ଗତ ବିଞ୍ଛୁଆ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ କାରୁ ସୋରେନଙ୍କ ବଡ଼ ଝିଅ ଓ 8 ବର୍ଷର ପୁଅ ଜଗନ୍ନାଥ ବୁଧବାର ରାତିରେ ନିଜ ଗାଁରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ। ତେବେ ରାତିରେ ଭାଇ ଓ ଭଉଣୀ ଦୁହେଁ ଘରକୁ ଆସି ଖାଇସାରିବା ପରେ ପୁଣି ଜଗନ୍ନାଥ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପଳାଇଗଲେ। ତେବେ କିଛି ଡେରି ପରେ ଭଉଣୀ ମଧ୍ୟ ସେଠାକୁ ଯାଇଥିବା ବେଳେ ଭାଇ ଜଗନ୍ନାଥଙ୍କୁ ନ ପାଇ ବାପା ମାଆଙ୍କୁ ଏ ବିଷୟରେ ଜଣାଇଲେ। ରାତି ସାରା ପରିବାର ଲୋକେ ଜଗନ୍ନାଥଙ୍କୁ ଖୋଜାଖୋଜି କରି ପାଇଲେନି। ହେଲେ ଗୁରୁବାର ସକାଳୁ ତାଙ୍କ ଘରବାଡ଼ି ପଛପଟ ବୁଦା ନିକଟରେ ଜଗନ୍ନାଥଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପୁଅ ଜଗନ୍ନାଥଙ୍କୁ ହତ୍ୟା କରାଯାଇଥିବା ନେଇ ବାପା କାରୁ ସୋରେନ ତିରିଙ୍ଗ ଥାନା ପୋଲିସକୁ ଖବର ଦେବାରୁ ତିରିଙ୍ଗ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଥିଲେ। ତେବେ ନାବାଳକକୁ ହତ୍ୟା କରିଥିବା ସନ୍ଦେହରେ ତିରିଙ୍ଗ ଥାନା ପୋଲିସ ବିଞ୍ଛୁଆ ଗ୍ରାମର ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ପରେ ଉକ୍ତ ଯୁବକଙ୍କ ମା ତୁଳସୀ ସୋରେନ, ଯିଏକି ମୃତ ଜଗନ୍ନାଥର ବଡ଼ ମା, ତାଙ୍କୁ ମଧ୍ୟ ଥାନାକୁ ଆଣି ପଚରା ଉଚରା ପରେ ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ହୋଇଥିଲା। ବଡ଼ମା ତୁଳସୀ ସୋରେନ ନିଜେ ପୁତୁରା ଜଗନ୍ନାଥଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ପୂର୍ବରୁ ତୁଳସୀ ସୋରେନଙ୍କ ପୁଅ, ସ୍ୱାମୀ ଓ ଦିଅର କୌଣସି କାରଣରୁ ମୃତ୍ୟୁବରଣ କରିଥିଲା ବେଳେ ମୃତ ଜଗନ୍ନାଥଙ୍କ ବାପା ଓ ମା' ଗୁଣି ଗାରେଡ଼ି ଡାହାଣୀ ବିଦ୍ୟା ଦ୍ୱାରା ସେମାନଙ୍କୁ ମାରିଥିବା ନେଇ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ ତୁଳସୀ। ସେହି ରାଗରେ ବୁଧବାର ରାତିରେ ଜଗନ୍ନାଥଙ୍କୁ ଏକୁଟିଆ ପାଇ ବଡ଼ମା ତୁଳସୀ 8 ବର୍ଷର ପୁତୁରା ଜଗନ୍ନାଥର ତଣ୍ଟି ଚିପି ହତ୍ୟା କରି ନିକଟସ୍ଥ ବୁଦାମୂଳରେ ଫୋପାଡ଼ି ଦେଇଥିଲେ, ଯାହାକି ଅଭିଯୁକ୍ତ ତୁଳସୀ ପୋଲିସ ନିକଟରେ ସ୍ୱୀକାର କରିଛି। ଏନେଇ ତିରିଙ୍ଗ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ତୁଳସୀକୁ ଗିରଫ କରି ଡାକ୍ତରୀ ପରୀକ୍ଷା ପରେ ଆଜି ରାଇରଙ୍ଗପୁର କୋର୍ଟକୁ ଚାଲାଣ କରିଛି। ଗତକାଲି ବିଞ୍ଝୁଆ ଗ୍ରାମର କାରୁ ସୋରେନ ବୋଲି ଜଣେ ବ୍ୟକ୍ତି, ସେ ଆମର ତିରିଙ୍ଗ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର 7 ବର୍ଷର ପୁଅ ଜଗନ୍ନାଥ ସୋରେନଙ୍କୁ କେହି ଜଣେ ହତ୍ୟା କରିକି ତାଙ୍କର ଘର ପାଖ ତେନ୍ତୁଳି ଗଛ ମୂଳେ ପକାଇ ଦେଇଛି। ଏ ସଂକ୍ରାନ୍ତରେ ଆମର ତିରିଙ୍ଗ ଥାନା କେସ୍ ନମ୍ବର 138 ରେଜିଷ୍ଟର ହୋଇଛି ଏବଂ ଆମର ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଆମେ ଜାଣିଲୁ ଯେ ଡିସିଜ୍ର ତାର ବଡ଼ ମା ତୁଳସୀ ସୋରେନ ତାକୁ ତଣ୍ଟି ଚିପି ହତ୍ୟା କରିକି ତେନ୍ତୁଳି ଗଛ ମୂଳେ ପକାଇ ଦେଇଥିଲେ। ଆମେ ଏକ୍ୟୁଜ୍ର ଏଗେନଷ୍ଟରେ ପ୍ରାଇମା ଫେସି ଏଭିଡ଼େନ୍ସ ପାଇଲା ପରେ ତାକୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ଯେହେତୁ ଦୁଇ ପରିବାର ଭିତରେ ଆଗରୁ ବିବାଦ ଥିଲା ଏବଂ ଏକ୍ୟୁଜ୍ ସେ ଭାବୁଥିଲେ ତାଙ୍କର ଯେହେତୁ ସ୍ୱାମୀ ମରିଯାଇଥିଲେ ଏବଂ ତାଙ୍କର ଆହୁରି ଯାଆଙ୍କର ସ୍ୱାମୀ ବି ମରିଯାଇଥିଲେ, ତାଙ୍କର ଆଉ ଜଣେ ପୁଅ ବି ମରିଯାଇଥିଲେ, ସେ ଭାବୁଥିଲେ ତାଙ୍କର ପରିବାରର ବ୍ୟକ୍ତିବିଶେଷଙ୍କର ମରିବା ପଛରେ ତାଙ୍କର ବଡ଼ ଯାଆଙ୍କର ହାତ ଅଛି, ସେ ଡାହାଣୀ କରିକି ମାରିଦେଉଛନ୍ତି। ତେଣୁ ସେହି ରାଗ ଥିଲା ତାଙ୍କର, ସେହି ରାଗର ପ୍ରତିଶୋଧ ନେବା ପାଇଁ ସେ 7 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନୀତ ଜୋଡ଼ିସା।